ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ବନେଇବା ପୁରଦିଆ କାକରା ପିଠା ସୁଜିରେ। ଗ୍ୟାସ୍ ଅନ୍ କରିନେବା, ଏକ ପାତ୍ର ବସାଇବା, ପାଣି ପକାଇବା, ଲୁଣ ପକାଇବା ସ୍ୱାଦ ଅନୁସାରେ, ପାନ ମଧୁରୀ ପକାଇବା, ଅଳେଇଚ ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା, ଚିନିକି ପକାଇବା। ତାକୁ ଭଲ ଭାବରେ ଫୁଟାଇ ନେବା। ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ସୁଜିକି ପକାଇବା। ପକାଇକି ତାକୁ ଭଲ ଭାବରେ ଘାଣ୍ଟି ନେବା। ବହଳିଆ ହେଲା ପର୍ଯ୍ୟନ୍ତ ଘାଣ୍ଟି ନେବା। ତାକୁ ଭଲ ଭାବରେ ଜନ୍ତି ନେବା। ଏବେ ହେଇଗଲାଣି ଜନ୍ତୁଣି, ତାକୁ କାଢ଼ିକି ରଖିନେବା। ଗ୍ୟାସ୍ ଅନ୍ କରିବା, ପାତ୍ର ବସାଇବା। ଏବେ ନଡ଼ିଆ କୋରଇକି ରଖିଥିଲେ ପକାଇବା। ବାଦାମକୁ ଭାଜିକି ରଖିଥିଲି ଗୁଣ୍ଡ କରିକି, ତାକୁ ବି ମଧ୍ୟ ପକାଇଦେବା। ରାଶି ଭାଜିକି ରଖିଥିଲି ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚିନି ପକାଇ ନେବା। ତାକୁ ବି ମଧ୍ୟ ଭଲ ଭାବରେ ଗୋଳେଇ ନେବା। ପାନମଧୁରୀ, ଗୋଲମରିଚ, ଅଳେଇଚ ଭାଜିକି ରଖି ତାକୁ ଗୁଣ୍ଡ କରିଦେଇଛି, ତାକୁ ମଧ୍ୟ ପକାଇ ନେବା ନଡ଼ିଆ କୋରାରେ। ଏବେ ଭଲ ଭାବରେ ହୋଇଗଲାଣି, ତାକୁ କାଢ଼ି ନେବା। ଏବେ ଜନ୍ତୁଣି କାଢ଼ି ନେବା ଗୋଟେ ଥାଳିକି। ପିଠା ବନେଇ ନେବା। ଦେଖିପାରୁଛନ୍ତି ମୁଁ କେତେ ସୁନ୍ଦର ପିଠା ବନେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ତେଲ ପକାଇବା। ତେଲଟାକୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ତତେଇ ନେବା। ପିଠାକୁ ପକାଇ ନେବା, ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ କୁନି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।